वदनाची, पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी सलके माल मुक्ता फळाची. जय देव जय देव. तेरा ही नाम पुकारूं मैं, साथ तेरा बस चाहूं मैं. तू आदि अंत, महिमा तेरी हम पर बरसाए रखना, मेरी बिगड़ी बनाना. जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ती. जय देव जय देव, देवा हो देवा गणेशा, लंबोदर. ଜୟ ଶ୍ରୀ ଗଣେଶ। ଆମେ ଆଜି ଆଣିଛୁ ଉସ୍ତାପଡ଼ା ଗ୍ରାମବାସୀଙ୍କ ହୃଦୟରେ ଆମ ଉତ୍ସବ ଆମ ଗଣେଶ କାର୍ଯ୍ୟକ୍ରମ। ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଜଣେ କଳାକାର ପ୍ରସ୍ତୁତ ଆମ ଉତ୍ସବ ଆମ ଗଣେଶ କାର୍ଯ୍ୟକ୍ରମକୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ଉସ୍ତାପଡ଼ା ଗ୍ରାମରେ। ଉସ୍ତାପଡ଼ା ଗ୍ରାମରେ ବହୁତ ବଡ଼ ମେଢ଼ ଆୟୋଜନ ହେଇଛି। କହିବାକୁ ଗଲେ ପୋଲସରା ବ୍ଲକରେ ବୋଧେ ଏଇଟା ବହୁତ ବଡ଼ ମେଢ଼। ବହୁତ ବଜେଟ୍ ବି ଖର୍ଚ୍ଚ ହେଇଥିବ, ବହୁତ ଦିନ ସମୟ ବି ଲାଗିଥିବ ଏଇ ମେଢ଼ ନିର୍ମାଣ କରିବା ପାଇଁ। ପ୍ରତ୍ୟେକ ବର୍ଷ ଉସ୍ତାପଡ଼ା ଗ୍ରାମର ଯୁବକ ଭାଇମାନେ କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଏବେ ବି ବହୁତ ବଡ଼ ମୂର୍ତ୍ତି ତିଆରି ହୋଇଛି। ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆମ ଗହଣରେ ଅଛନ୍ତି ଆମର ସରପଞ୍ଚ। ଆମେ ତାଙ୍କୁ କିଛି ପଚାରିବା। ଏ ଆପଣଙ୍କ ପରିଚୟ? ମୁଁ ପବିତ୍ର ରାଉତ, ବନ୍ଥପଲ୍ଲୀ ପଞ୍ଚାୟତର ସରପଞ୍ଚ ଏବଂ ଏ ଗ୍ରାମର ମୂର୍ତ୍ତି କାରିଗର। ଏଇ ଯେଉଁ ଗଜାନନଙ୍କ ମେଢ଼ ହେଇଛି, ଯେଉଁ ମୂର୍ତ୍ତି ତିଆରି କରିଛନ୍ତି, ପାଖାପାଖି କେତେ ଦିନ ସମୟ ଲାଗିଥିଲା କେବଳ ମୂର୍ତ୍ତି ତିଆରି କରିବା ପାଇଁ? ମୂର୍ତ୍ତି ତିଆରି କରିବା ପାଇଁ 15 ଦିନ ଭିତରେ ଆମେ କରୁଛୁ। ସମୟର ଅଭାବ, ଯେହେତୁ ଜନସେବା କାର୍ଯ୍ୟରେ ଲିପ୍ତ ରହିବାକୁ ପଡ଼ୁଛି, ସେଇଥିପାଇଁ ସମୟର ଅଭାବ। କିନ୍ତୁ ସମୟ ବାହାର କରି ମୁଁ ଏ କାର୍ଯ୍ୟ କରୁଛି। ଏଇ ମୂର୍ତ୍ତି କେତେ ବର୍ଷ ହେଲା ଆପଣ ତିଆରି କରି ଆସୁଛନ୍ତି? ମାନେ ମେଢ଼ କେତେ ବର୍ଷ ହେଲା ହେଉଛି? କେତେ ବର୍ଷ ପୁରୁଣା ମେଢ଼ ଏଇଟା? ମୁଁ 25 ବର୍ଷ ହେଲା ପ୍ରାୟ ଏ ମୂର୍ତ୍ତି ଏମିତି ଚାଲୁ ରହିଛି କାର୍ଯ୍ୟ। କୌଣସି ଖାଲି କୋଭିଡ଼ ସମୟରେ ଗୋଟିଏ ବର୍ଷ ବନ୍ଦ ଥିଲା ତା, କିନ୍ତୁ ତାପରେ ସବୁଠୁ ଚାଲିଛି। କେବେଠୁ ବନ୍ଦ ହେବାର ଚାନ୍ସ ବି ନାହିଁ। ଆଗକୁ ବି ଚାଲି ରହିବ ଏ କାର୍ଯ୍ୟ। ମାନେ 25 ବର୍ଷ ହେଲା ମେଢ଼ ହେଉଛି ଗାଁ ଗ୍ରାମରେ, ତ ଆପଣ ସେଇ ବର୍ଷ ଠାରୁ ହିଁ ଆପଣ ମୂର୍ତ୍ତି ତିଆରି କରୁଛନ୍ତି? ମୂର୍ତ୍ତି କେବେ ଆପଣ ବାହାରୁ କିଣି ନାହାନ୍ତି? ତ ବର୍ତ୍ତମାନ ଆଧୁନିକ ଯୁଗରେ କିଛି ଗ୍ରାମର ଯୁବକ ଭାଇମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନିର୍ମିତ ମୂର୍ତ୍ତି ତିଆରି କରୁ ପରଚେଜ୍ କରୁଛନ୍ତି। ବର୍ତ୍ତମାନ କିଛି ଗ୍ରାମର ଯୁବକ ଭାଇମାନେ ଆଧୁନିକ ଯୁଗରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ନିର୍ମିତ ବ୍ୟବହାର କରିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆପଣ ଏଇ ମୂର୍ତ୍ତି କେଉଁଠି ତିଆରି କରୁଛନ୍ତି? କେଉଁଠି ଆଗ୍ରହ ପ୍ରକାଶ କରୁଥିବେ କହିପାରିନି, କିନ୍ତୁ ଆମର ଏଠି ପିଲାମାନେ ଆମେ ଜାଣିଲାଠୁ ଆଜ୍ଞା ଆମେ ମାଟି ଆଉ ପାଳ ନଡ଼ାକୁ ନେଇକରି ଆମେ ଏଇ ମୂର୍ତ୍ତି କରୁଛୁ। ଆଉ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି କିଣିବା ପାଇଁ କାହାର ବି ଇଚ୍ଛୁକ ନାହାନ୍ତି ଆମର ଏଠିକାର କାରିଗର। କେଉଁ ମାଟିରେ ମୂର୍ତ୍ତି ତିଆରି କରନ୍ତି? ଇଏ ଆମର ଏଠି ଆମର କୋଦାଳ କନ୍ଦାଳ ମାଟି ଏଠି ମିଳୁଛି ଆଜ୍ଞା। ଏଇ ମାଟିରେ ଆମେ ତିଆରି କରୁଛୁ ମୂର୍ତ୍ତି। ଯଦି ଗଣେଶଜୀଙ୍କୁ କୁହାଯିବ ଆପଣ ଗୋଟେ ମେସେଜ କରିବା ପାଇଁ, କ'ଣ ମାନସିକ କରିବେ, କ'ଣ ମାଗିବେ ଗଣେଶଜୀଙ୍କୁ? ଆମେ ଚାହିଁବୁ ଆମ ବଞ୍ଚିଥିଲା ଯାଏଁ ଏ କାର୍ଯ୍ୟ କେମିତି ସବୁବେଳେ ଚାଲୁ ରହିବ। ମୁଁ ଚାହୁଁଛି କେବେ ବି ଏ କାର୍ଯ୍ୟ ବନ୍ଦ ହେବନି। ମୁଁ ଥିଲା ଯାଏଁ ଆଜ୍ଞା ଏ କାର୍ଯ୍ୟ ଚାଲୁ ରଖିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ବି। ତ ଆମ ପାଖରେ ଅଛନ୍ତି, ଏଇ ଯେଉଁ ମେଢ଼ ତିଆରି କରିଛନ୍ତି, ଆମ ପାଖରେ ଅଛନ୍ତି କାରିଗର ଅଛନ୍ତି। ବର୍ତ୍ତମାନ ଆମେ ଯିବା ମେଢ଼ ତିଆରି କରିଥିବା କାରିଗର ଭାଇକୁ। ଭାଇ, ଆପଣଙ୍କ ପରିଚୟ? ମୁଁ କୃଷ୍ଣଚନ୍ଦ୍ର ରାଉତ। ଏଇ ଯେଉଁ ମେଢ଼ ତିଆରି କରୁଛନ୍ତି, କେଉଁଠି ତିଆରି କରୁଛନ୍ତି? ଆମେ ବାଉଁଶ ଆଉ ବାଦାକୁ ନେଇକରି କରୁଛୁ। ଆଉ କେତେ ଦିନ ସମୟ ଲାଗିଥିଲା ମେଢ଼ ତିଆରି କରିବା ପାଇଁ? ମିନିମମ୍ ମାସେ ଲାଗିଛି। ମାସେ ଲାଗିଥିଲା। ଆପଣ ନିଜେ ତିଆରି କରୁଛନ୍ତି ନା ସହ କଳାକାର ମାନେ ନିଜେ ତିଆରି କରୁଛନ୍ତି ନା କିଛି ସହ କଳାକାର ମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି? ମୋ ସହିତ ଆମର ପୁରା ଟିମ୍, ଏଣ୍ଟାୟାର ଟିମ୍ ସପୋର୍ଟ। ତା ଭିତରୁ କହିବାକୁ ଗଲେ ପାଖାପାଖି 20 ପିଲା ପୁରା କଣ୍ଟିନ୍ୟୁ କାମ କରିଛନ୍ତି। କେତେଟା ମେଢ଼ ଆପଣ ତିଆରି କରୁଛନ୍ତି? ମାନେ ଆମେ ଏଇଠି ଆରମ୍ଭରୁ କାମ କରୁଛୁ ତ, ଆମ ଗାଁରେ ଏକା, ଆଉ ଆମେ ତ କୁଆଡ଼େ ଆସୁନୁ କାରିଗର। ସବୁଠାରୁ ପ୍ରିୟ ମେଢ଼ କେଉଁଟା? କେଉଁ ଡିଜାଇନଟା ପସନ୍ଦ କରିଥିଲେ ଗ୍ରାମବାସୀ ମାନେ? ଗଲା ଥର ବି ଭଲ ଥିଲା, ଏଇଟା ବି ଭଲ ଅଛି। ବର୍ତ୍ତମାନ ଏତିକି ହାଇଟ୍ର ଏଇଠି ପାଖରେ କେଉଁଠି ବି ହେଇନି। ଆମେ ଯେତେ ଆଡ଼େ ବୁଲିଲୁଣୁ, ଏଇଟା ହିଁ ବଡ଼ ଅଛି ଟିକେ। ଧନ୍ୟବାଦ ଭାଇ। ଆମ ସମୟରେ ଏହିପରି ବଡ଼ ମେଢ଼ ହେଉଥିଲା? ଏତେ ବଡ଼ ମୂର୍ତ୍ତି ହେଉଥିଲା ନା ଆପଣ ଫଟୋ ପୂଜା କରୁଥିଲେ? ଫଟୋ। କେତେ ଟଙ୍କାରେ ପୂଜା କରୁଥିଲେ? ହଁ, ସେ ତ କିଣିକି ଆଣିକି କରିଛି। ତ ମଉସା କହୁଥିଲେ ତାଙ୍କ ସମୟରେ ଏହିପରି ନଥିଲା, ବର୍ତ୍ତମାନ ବହୁତ ଉନ୍ନତି ହୋଇଛି ପିଲାମାନଙ୍କର। ଗଣେଶଜୀଙ୍କର କୁନି ଭକ୍ତ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ? ଆଦିତ୍ୟ କୁମାର ନାୟକ। ଯଦି ଗଣେଶଜୀ ଏଇ ଜାଗାକୁ ଆସିବେ, ତମକୁ କିଛି ଗୋଟେ ଗିଫ୍ଟ ମାଗିବେ, କ'ଣ ଦବ? ମୁଁ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଜିନିଷ ଦେବି। କ'ଣ ଦବ? ମୋଦକ। ମୋଦକ ଦବ। ଆଉ ମୂଷିକ ବାହାନକୁ କ'ଣ ଦବ? ମୂଷିକ ବାହାନଙ୍କୁ ବି ସିଡ଼ାକା। ଭାଇ, ତମେ ଗଣେଶଜୀଙ୍କୁ ଡାକୁଛ। ଗଣେଶଜୀଙ୍କର ବିଭିନ୍ନ ପ୍ରକାର ନାମ ଅଛି। ତମର ପ୍ରିୟ ନାମ କୋଉଟା? ଗଣେଶଜୀ। ଗଣେଶଜୀ। ତମର? ଗଣେଶଜୀ, ଗଣେଶ। ଆପଣଙ୍କ ଗ୍ରାମରେ ମେଢ଼ ହେଉଛି? ପ୍ରତ୍ୟେକ ଗ୍ରାମରେ ମେଢ଼ ହେଉଛି, ପ୍ରତି ସାହିରେ ମେଢ଼ ହେଉଛି। ପ୍ରତିଯୋଗିତା ବି ହେଉଛି, ଗୋଟେ ସାହି ଆଉ ଗୋଟେ ସାହି। ତ ଆପଣଙ୍କ ଗ୍ରାମ ସେମିତି କିଛି ମାନେ କିଛି ରହିଛି କି, ଯେଉଁଟାକି ଗୋଟେ ସାହି ଆଉ ଗୋଟେ ସାହି କମ୍ପିଟିସନ୍ ହେଉଛି, ନା ପୁରା ଗାଁ ସାରା ଲୋକ ମିଶିକି ଗୋଟିଏ ମେଢ଼ କରନ୍ତି, ଯେଉଁଟାକି ଭାଇଚାରା ସୃଷ୍ଟି ହେଉଛି ଆପଣଙ୍କ ଗ୍ରାମରେ? ଭାଇଚାରା ସୃଷ୍ଟି ହେଉଛି। ଇଏ ତ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଇଏ ସମସ୍ତଙ୍କୁ ସବୁବେଳେ ମିଶିକି ରହିବା ପାଇଁ ସିଏ ତାଙ୍କର ଆଶୀର୍ବାଦ। ସମସ୍ତେ ମିଶିକି ରୁହ ଆଉ ମୋ ପୂଜା କର, ମୋତେ ଧ୍ୟାନ କର। ମୁଁ ସମସ୍ତଙ୍କୁ ମାନେ ଯାହା ସମସ୍ତଙ୍କୁ ଏକତ୍ର ରହୁଛି ଆପଣଙ୍କ ଗ୍ରାମ? ହଁ। ତ ସମସ୍ତେ ମିଶିକି କରୁଛନ୍ତି? ମିଶିକିରି। ଧନ୍ୟବାଦ, ଧନ୍ୟବାଦ। ଭାବେ କେମିତି ହଉ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏଇ ଯେଉଁ ଗଣେଶ ମେଢ଼ ହେଉଛି ସବୁଠାରୁ ପୁରୁଣା ସଦସ୍ୟ। ଯିବା ସେ ଭାଇଙ୍କ ପାଖକୁ। ଭାଇ, ଆପଣଙ୍କ ପରିଚୟ? ରବିନାରାୟଣ ସ୍ୱାଇଁ। ଆମେ ଯେତେବେଳେ ସପ୍ତମ କ୍ଲାସ୍ ପାଠ ପଢ଼ୁଥିଲୁ, ବିଶେଷ କରି ତାରୁ ଆଗରୁ ଚତୁର୍ଥ କ୍ଲାସ୍ରୁ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ସେଇ ସମୟରେ ଆମ ସାର୍ କହିଲେ ଯେ ଗୋଟେ ଗଣେଶ ମୂର୍ତ୍ତିଟେ ତିଆରି କର। ସେତେବେଳେ ଭାଗୀରଥୀ ରଥ ବୋଲି ସାର୍ ଥିଲେ। ସେ ସମୟରେ ମୁଁ ଆଉ ମୋର ସାଙ୍ଗମାନେ ମିଶି ଆମେ ଗୋଟେ ଗଣେଶ ମୂର୍ତ୍ତିଟେ ତିଆରି କଲୁ। ସେଇଟାକୁ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଆମ ସାର୍ ରଖିଲେ। ତାପରେ ସେ କହିଲେ ଯେ ତୁମ ଗାଁରେ ଛୋଟିଆ ଛୋଟିଆ ମୂର୍ତ୍ତି କରିକିରି ପୂଜା କର। ସେଇ ଦିନଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପରେ ଆମର ଯୁବକମାନେ ଏସବୁ ମିଳିମିଶି ସବୁ ଗଣେଶ ମେଢ଼ ତିଆରି କଲେ। ବର୍ତ୍ତମାନ ପ୍ରାୟ 8-10 ବର୍ଷ ହେଲା ଏମିତି ବିରାଟ ମେଢ଼ କରିକିରି ସମସ୍ତେ ମିଳିମିଶି କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ଆମେ ଆପଣ ଦେଖୁଥିବେ, ଯେତେବେଳେ ଆପଣ ଦେଖୁଥିବେ ବର୍ତ୍ତମାନ ସମାଜରେ ଆଧୁନିକ ଯୁଗରେ ଯେତେବେଳେ ଗଣେଶ ପୂଜା ବିସର୍ଜନ ହୋଇଥାଏ, ସେ ସମୟରେ କିଛି ଯୁବକ ଭାଇମାନେ ଗଣେଶଜୀଙ୍କୁ ଅପମାନିତ କଲା ପରି ବିସର୍ଜନ କରନ୍ତି। ତା ଉପରେ ଆପଣ କ'ଣ କହିବେ? ତାରି ଉପରେ ମୁଁ ବିଶେଷ କରି ସେମାନଙ୍କୁ ଉପଦେଶ ଦିଏ ଯେ ଏମିତି ଏଇ ଯେଉଁ ଡ୍ୟାନ୍ସ ଇଏ କରି ଏମିତି କରନି, ମାମୁଲୁ ଗଣେଶଙ୍କର ବନ୍ଦନା ଇଏ କରି ତାକୁ ନେଇକି ବିସର୍ଜନ କରିଦିଅ। ଘଣ୍ଟ ମୃଦଙ୍ଗ ଢୋଲକ କରି ବିସର୍ଜନ କର। କିନ୍ତୁ ଯୁବକମାନଙ୍କର ଇଏ ତ ଟିକେ ଅଲଗା ପ୍ରକାରର, ତେଣୁ ସେମାନେ ଟିକେ ଅଧିକ ଟିକେ କରିଦେଉଛନ୍ତି ଆଉ। ଧନ୍ୟବାଦ। ତ ଆପଣ ଦେଖୁଥିଲେ ଆମ ଉତ୍ସବ ଆମ ଗଣେଶ କାର୍ଯ୍ୟକ୍ରମ ପୁସ୍ତାପଡ଼ା ଗ୍ରାମରୁ। ବହୁତ ବଢ଼ିଆ, ସମସ୍ତେ ନିଜର ମତାମତ ଦେଲେ ଏଇ ମେଢ଼ ଉପରେ। ବର୍ତ୍ତମାନ ମୋ ସାଥିରେ କିଛି କୁନି ଭାଇମାନେ ବି ଅଛନ୍ତି, କୁନି ଭକ୍ତ ବି ଅଛନ୍ତି। ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଗଣେଶ।